ଭ୍ରାନ୍ତ ଧାରଣା କେଶ ବିଷୟରେ ଜାଣିବା। ପ୍ରଥମ ଭ୍ରାନ୍ତ ଧାରଣା, ତେଲ ଲଗେଇଲେ କେଶ ବଢିବ କି? ଜାଣିଥାନ୍ତୁ, କେବଳ ତେଲ ଗୋଟେ କଣ୍ଡିସନର। ଏହା ଆପଣ କେଶକୁ କେବଳ ସଫ୍ଟ କରିପାରିବ କିମ୍ବା କୁଣ୍ଡେଇବାରେ ଯେଉଁ ଆପଣ ଲାଗି ଯାଇଥାଏ, ତାଠୁ ଆପଣ ବଞ୍ଚିପାରିବେ। ଏଇଟା ଗୋଟେ କଣ୍ଡିସନର, ଚୁଟି ଉଠିବାର କୌଣସି ବାଟରେ ସାହାଯ୍ୟ କରିପାରିବ ନାହିଁ। ତ ତେଲକୁ ଜମା ଭାବନ୍ତୁନି ଏହା ଆପଣ କେଶ ଉଠେଇବ। ଦ୍ୱିତୀୟରେ, ଶ୍ୟାମ୍ପୁ ଦ୍ୱାରା କେଶ ଉଠିବ କି? ଜାଣି ରଖନ୍ତୁ, ଶ୍ୟାମ୍ପୁ ଦ୍ୱାରା କେବଳ ଆମ କେଶ ଆଉ ଆମ ସ୍କାଲ୍ପକୁ ଆମେ କ୍ଲିନ୍ କରିପାରିବା। ଏହାଦ୍ୱାରା କେଶ ଉଠିବା ସାଙ୍ଗରେ ଏହାର କିଛି ସମ୍ଭାବନା ନାହିଁ। ତେଣୁ ୟାକୁ କେଶ ବଢ଼ିବା ପାଇଁ କୌଣସି ଲୋକ ଯଦି ପ୍ରମୋଟ କରୁଛନ୍ତି, କୌଣସି ଆଡଭର୍ଟାଇଜମେଣ୍ଟରେ ଦେଖୁଛନ୍ତି, ବିଶ୍ୱାସ କରନ୍ତୁ ନାହିଁ। ତୃତୀୟ ହେଲା ପିଆଜ। ପିଆଜ ରସ କିମ୍ବା ପିଆଜ ଖାଇଲେ ଯେ କେଶ ବଢ଼ିବ, ଏହା ଏକ ଭ୍ରାନ୍ତ ଧାରଣା। କାହିଁକି କେତେ ପିଆଜ ଖାଇଲେ ଯେ କେଶ ଉଠିବ ଆଉ କେତେ ତେଲ ଲଗେଇଲେ ଯେ କେଶ ଉଠିବ, ତାହା କୌଣସି ପ୍ରମାଣ ନାହିଁ। ତେଣୁ ଏହା ଏକ ସଲିଡ୍ ପ୍ରୁଫ୍ ଭାବରେ କିମ୍ବା ଏକ ନିଶ୍ଚୟ ପ୍ରମାଣ ଭାବରେ ଆମେ ନେଇପାରିବା ନାହିଁ। ତେଣୁ ଏହା ମଧ୍ୟ ଏକ ଭ୍ରାନ୍ତ ଧାରଣା।